ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଣ୍ଟୁ ଆପଣମାନଙ୍କୁ ମାଇ ଓଡ଼ିଆ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ଲାଇକ୍ ଆଉ ସେୟାର ବି କରିପାରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଆଜି ମୁଁ ଦୁଇଟି ଭଲ ଟିପ୍ସ ଦେବାକୁ ଯାଉଛି, ଦୟାକରି ଧ୍ୟାନ ଦେଇ ଶୁଣି ରଖନ୍ତୁ। ପ୍ରଥମଟି ହେଉଛି, ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କଲେ କ'ଣ ମିଳେ? ଫ୍ରେଣ୍ଡସ୍, ଭଗବାନଙ୍କ ଠାରେ ପ୍ରାର୍ଥନା କଲେ ହୃଦୟରେ ଶୁଦ୍ଧ ଆଚରଣ, ନିଷ୍ଠା ଓ ପବିତ୍ରତା ଆସେ। ମାନସିକ ଶାନ୍ତି ମିଳିଥାଏ, ଆଚରଣରେ ସଂଯମତା ଆସେ, ହୃଦୟରେ ସମର୍ପଣ ଭାବ ଆସେ ଏବଂ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଇଏ ଥିଲା ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କଲେ କ'ଣ ମିଳେ। ଫ୍ରେଣ୍ଡସ୍, ଦ୍ୱିତୀୟଟି ହେଉଛି, ନମସ୍କାର କାହିଁକି କରାଯାଇଥାଏ? ଫ୍ରେଣ୍ଡସ୍, ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। କୌଣସି ବୟସ୍କ ବ୍ୟକ୍ତି, ପିତା, ମାତା, ସନ୍ଥ, ମହାପୁରୁଷଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ହେଲେ ଅହଙ୍କାର ଦ୍ରବୀଭୂତ ହୋଇ ଅନ୍ତଃକରଣ ହୁଏ, ଆଡ଼ମ୍ବର ନଷ୍ଟ ହୋଇଥାଏ, ମନ ସରଳ ଓ ସାତ୍ତ୍ୱିକ ରୁହେ। ନମସ୍କାର ଦ୍ୱାରା ଯୋଗ ମୁଦ୍ରା ମଧ୍ୟ ହୁଏ। ଏଇ ଥିଲା ନମସ୍କାର କାହିଁକି କରାଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଦୁଇଟି ଟିପ୍ସ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଏହା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ତାହେଲେ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଟିପ୍ସ ଦେଇପାରିବି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।